ପ୍ରତ୍ୟେକ ଦିନ ଯେତେବେଳେ ମଙ୍ଗଳ ଆଳତି ହୁଏ, ଯେହେତୁ ଯେଉଁମାନେ ଯାଇପାରନ୍ତି ନାହିଁ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିପାରନ୍ତି ନାହିଁ, ଏହିଠାରୁ ହିଁ ପତିତ ପାବନଙ୍କର ଦିବ୍ୟ ମଙ୍ଗଳ ଆଳତି ଦେଖିକି ନିଜର ମନସ୍କାମନା ମାଙ୍ଗିଥାନ୍ତି ବା ଏଇଠାରେ ହିଁ ନିଜର ଭକ୍ତିକୁ ଜଣାଇଥାନ୍ତି। ଏବଂ ଯେଉଁ ସିଂହଦ୍ୱାରର କଥା କହୁଥିଲେ ଆପଣ, ଦେଖନ୍ତୁ ଇଏ ହେଉଛି ସିଂହଦ୍ୱାରର ସେ ଚିତ୍ର ଦେଖାଇବାକୁ ଚାହିଁବି। ପୁରା ଗୋଟେ ଭକ୍ତିମୟ ପରିବେଶ ଏବଂ ସକାଳର ଯେଉଁ ପରିବେଶ ଯେଉଁ ଶାନ୍ତ ରହିଛି ତାକୁ ଆହୁରି ସୁନ୍ଦର କରୁଛି ଇଏ ପରିବେଶ। ଏବଂ ଏଠି ଯେଉଁ ନାମ କହୁଥିଲେ, ସଂକୀର୍ତ୍ତନ କହୁଥିଲେ, ଭଜନ ଜଣାଣ ଯେଉଁଥିରେ ଭକ୍ତମାନେ ନିମଜ୍ଜିତ ହୋଇକି ରହିଥିଲେ ସିଏ ଏପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିଛି। ଏବଂ ପତିତ ପାବନଙ୍କୁ ଦେଖି ହାତକୁ ଟେକିକିରି ନିଜର ସାଷ୍ଟାଙ୍ଗ ଯେଉଁ ପ୍ରଣାମ ରହିଥାଏ ସେ ପ୍ରଣାମ ଜଣାଉଛନ୍ତି ଏବଂ ସମସ୍ତେ ଏକାକାର ହୋଇକି ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ କରାଉଛନ୍ତି। ହୁଳହୁଳି ସହିତ ହରିବୋଲର ଏ ଯେଉଁ ମଧୁର ଧ୍ୱନି, ଇଏ ସିଂହଦ୍ୱାରର ଶ୍ରୀକୁ ଆହୁରି ବୃଦ୍ଧି କରାଉଛି। ଆମେ ଜାଣିଛେ ଯେ ଶ୍ରୀକ୍ଷେତ୍ରର ଶ୍ରୀ ଏଇ ଭକ୍ତମାନଙ୍କ ସହିତ ଜଡ଼ିତ। ଯେତେବେଳେ ଭକ୍ତମାନେ ଯୋଡ଼ି ହୁଅନ୍ତି ଶ୍ରୀକ୍ଷେତ୍ର ଶ୍ରୀ ଯୁକ୍ତ ହୋଇଯାଏ ଏବଂ ଏ ଭକ୍ତମାନଙ୍କ ବିନା ଏ ଶ୍ରୀକ୍ଷେତ୍ରର ଶ୍ରୀ ବି କଳନା କରିବା ଅସମ୍ଭବ। ଏବଂ ଯେତେବେଳେ ପତିତ ପାବନଙ୍କର ଏ ଦିବ୍ୟ ଦୁର୍ଲଭ ମଙ୍ଗଳ ଆଳତି ଚାଲିଛି ସେତିକିବେଳେ ଭକ୍ତ ପ୍ରାଣରେ ଥିବା ଯେଉଁ ବ୍ୟାକୁଳ ବେଦନା ସିଏ ଆଜି ଏଇ ହୁଳହୁଳି ମାଧ୍ୟମରେ, ହରିବୋଲ ମାଧ୍ୟମରେ, ସଂକୀର୍ତ୍ତନ ମାଧ୍ୟମରେ ଏଠି ପ୍ରସ୍ଫୁଟିତ ହେଉଛି, ବାହାରି ଆସୁଛି ସ୍ୱତଃ ଭାବରେ। କାହା ଆଖି ଛଳ ଛଳ ହୋଇଯାଇଛି ତ କାହା ମୁଖରେ ରହିଛି ଯେଉଁ ହସ ରହିଛି, ଏବଂ ସବୁଠି ଗୋଟିଏ ଭାବ ରହିଛି ମହାପ୍ରଭୁଙ୍କ ଚିନ୍ତା ଏବଂ ଚେତନାରେ ନିଜକୁ ବୁଡ଼େଇ ଦେବା। ଏବଂ ନା ବୟସର ତାରତମ୍ୟ ଅଛି, ନା ଜାତି ଧର୍ମ ବର୍ଣ୍ଣର ତାରତମ୍ୟ ଅଛି, ନା କୌଣସି ଦ୍ୱିଧା ଅଛି, ନା କୌଣସି ପାତର ଅନ୍ତର ଅଛି, ନା କୌଣସି ନିଜ ନିଜ ଭିତରେ କୌଣସି ଅସୁବିଧା ଅଛି, ନା ନିଜ ନିଜ ଭିତରେ କୌଣସି କଳହ ଅଛି। ସମସ୍ତେ ଏକାକାର ହୋଇଛନ୍ତି, ଏକାଠି ହୋଇଛନ୍ତି। ଏତେ ଗହଳି ସତ୍ତ୍ୱେ, ଏତେ ଲୋକାରଣ୍ୟ ହୋଇକି ମଧ୍ୟ ସମସ୍ତଙ୍କ ଭାବରେ ଏକାକାର ଭାବ ଏବଂ ସମସ୍ତେ ହାତ ଟେକିକିରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଆଳତିର ସେ ଦର୍ଶନର ଅନୁଭବ ନେଉଛନ୍ତି ଏବଂ ହରିବୋଲ ହୁଳହୁଳି ପୁଣି ସେଇ ପ୍ରକମ୍ପିତ ଧ୍ୱନି ଆଜି ବଡ଼ଦାଣ୍ଡକୁ ଆହୁରି ସୁନ୍ଦର କରୁଛି। ଏବଂ ଭକ୍ତଙ୍କର ସେ ଭାବାବେଗ କ'ଣ ରହିଛି, ଭାବାବେଗ ଟିକେ ପଚାରି ବୁଝିବା। ଯେଉଁ ମାଆ ମାନେ ଅଛନ୍ତି, ଯେଉଁ ମାଉସୀ ମାନେ ଅଛନ୍ତି, ଟିକେ ତାଙ୍କଠୁ ଟିକେ ପଚାରିକି ବୁଝିବା, ମାଆ ପତିତ ପାବନ ଆଳତୀ ଦର୍ଶନ କରୁଛନ୍ତି କେମିତି ଲାଗୁଛି? ହେ ଜଗନ୍ନାଥ ଭରସା, ଯାହା କରିବେ ସିଏ ତାଙ୍କ ଇଚ୍ଛା ତାଙ୍କ ବିଚାର, ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା। ମହାପ୍ରଭୁଙ୍କୁ ଏଇଠୁ କ'ଣ ଜଣେଇଲେ, ଏଇଠୁ କ'ଣ ଜଣେଇଲେ ଠାକୁରଙ୍କୁ ଜଣାଉଛୁ କେମିତି ସଂସାରରେ ମୁକ୍ତି ହେବୁ, ଆଉ କିଛି ଦରକାର ନାହିଁ, ସବୁ ଦେଇଛନ୍ତି ପ୍ରଭୁ, ତାଙ୍କୁ କେମିତି ଜଣେଇବୁ, ପ୍ରଭୁଙ୍କୁ କେମିତି ଆଶ୍ରା ଆମକୁ ହେବେ, ଏଇଆ ଆଉ କ'ଣ। ପରିଣତ ବୟସରେ ଯେତେବେଳେ ସଂସାରରୁ ମୁକ୍ତି ହେବା ପାଇଁକି ମାଗିଥାନ୍ତି, ଏଇଠି ପତିତ ପାବନ ଆଳତୀର ଦର୍ଶନ ସମୟ, ଗୋଟିଏ ପଟେ ମହାପ୍ରଭୁଙ୍କୁ ଦର୍ଶନ ଏବଂ ଅନ୍ୟପଟେ ମନରେ ଯେଉଁ ଇଚ୍ଛା ରହିଛି, ଯେଉଁ କଥା ରହିଛି, ଯେଉଁ ଭାବ ରହିଛି, ଏବଂ ଯାହାର ମନ ଯାହା କହୁଛି, ଯାହା ଚାହୁଁଛି ମହାପ୍ରଭୁଙ୍କୁ ଜଣାଇବାକୁ ସିଏ ଜଣାଇ ଚାଲିଛନ୍ତି। ଏବଂ ଏଠି ମଧ୍ୟ ଜଣେ ଭାଇ ରହିଛନ୍ତି, ତାଙ୍କଠୁ ମଧ୍ୟ ଟିକିଏ ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଅନେକ ବେଳୁ ଦେଖୁଛୁ ଆପଣ ପୁରା ଝୁଲୁଛନ୍ତି, ପୁରା ମହାପ୍ରଭୁଙ୍କ ଚେତନାରେ ଯେମିତି ନିଜକୁ ବୁଡ଼େଇ ଦେଇଛନ୍ତି। ଭଲ ଲାଗୁଛି, ଜଗତ କାର୍ତ୍ତିକ ମାସଟା ଧର୍ମ ମାସ, ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଯେ ଆପଣ କିଭଳି ଭାବରେ ପୁରା ଢଙ୍ଗରେ ନାଚି ନାଚିକି ଠାକୁରଙ୍କୁ ତ ଦେଖିବାକୁ ଆସୁଛି, ନାଚିଛୁ, ଏମିତି କରୁଛୁ, ଜୟ ଜଗନ୍ନାଥ। ଭଲ ଲାଗେ ଯେତେବେଳେ ମହାପ୍ରଭୁଙ୍କୁ ନିଜ ଆଖିରେ ଦେଖନ୍ତି, ଭଲ ଲାଗେ ମାନେ ଆଗେ ଜଗନ୍ନାଥ ଭଲ ଲାଗନ୍ତି, ଆମକୁ ସବୁବେଳେ ଦେଖିବା ଆସୁଛୁ। ଆଜ୍ଞା, ଜୟ ଜଗନ୍ନାଥ। ହରିବୋଲ ହୁଳହୁଳି ଯେଉଁ ଶବ୍ଦରେ ଏଠି ପ୍ରକମ୍ପିତ ହେଉଛି, ସେଠୁ ଏ ଯେଉଁ ଭକ୍ତଙ୍କର ପ୍ରତିକ୍ରିୟାର ଯେଉଁ ସ୍ୱର ସିଏ ବି ଟିକେ ଦବି ଯାଉଛି, କାହିଁକିନା ଇଏ ଯେଉଁ ସଂକୀର୍ତ୍ତନର ଇଏ ଯେଉଁ ହରିବୋଲ ହୁଳହୁଳିର ଏତେ ଶକ୍ତି ରହିଛି, ଏତେ ଶକ୍ତି ରହିଛି ଯାହାକି ପୁରା ନାଭିମଣ୍ଡଳକୁ ପ୍ରକମ୍ପିତ କଲାଭଳି ଶକ୍ତି ରହିଛି। ଏବଂ ବଡ଼ଦାଣ୍ଡକୁ ତ ଆହୁରି ପ୍ରକମ୍ପିତ କରାଉଛି। ଏବଂ ସିଂହଦ୍ୱାରର ବ୍ୟାରିକେଡ଼୍ର ବାହାରର ଇଏ ଦୃଶ୍ୟ, ଏବଂ ଏଠି ଜଣେ ମାଆ ମଧ୍ୟ ଦେଖାଇବି ଏଠି ନୃତ୍ୟ କରୁଛନ୍ତି, ବା ହାତରେ ବହି ରହିଛି, ବହିରେ ଗୀତ ବୋଧେ ପଢ଼ୁଛନ୍ତି। ମା ନୃତ୍ୟ କରୁଥିଲେ, ଏ ନୃତ୍ୟ ଦେଖିବୁ ଆମେ? ହଁ, ନୃତ୍ୟ କରୁଛି। ବଡ଼ ଦେଉଳେ ବସିଛ ବଡ଼ ଠାକୁର, ଜଗନ୍ନାଥ ନାମ କିଏ ଦେଲା ତୁମର, ବଡ଼ ବଡ଼ ଧଣ୍ଡାମଳ ଲମ୍ବି ଅଛି ପାଦ ତଳ, ସଙ୍ଗଚକ୍ର ଗଦା ପଦ କରେ ତୁମର, କରେ ତୁମର, ବଡ଼ ଦେଉଳେ ବସିଛ ବଡ଼ ଠାକୁର, ଜଗନ୍ନାଥ ନାମ କିଏ ରେ ମଧୁର, ବଡ଼ ଦେଉଳେ ବସିଛ ବଡ଼ ଠାକୁର, ଦେଉଳେ ବସିଛ ବଡ଼ ଠାକୁର,
ଜଗନ୍ନାଥ ମାମ ମୋର କେଡ଼େ ମଧୁର ବଡ଼ ଦେଉଳେ ବସିଛ ବଡ଼ ଠାକୁର ଜଗନ୍ନାଥ ନାମ କେଡ଼େ ମଧୁର ଦେଉଳେ ବସିଛ ବଡ଼ ଠାକୁର ହସ ହସ ମୁଖ ଚାନ୍ଦ ଗଳୁ ଅଛି ମକରନ୍ଦ ସେ ମକରନ୍ଦ ଖାଇ ଭକ୍ତ ହେଲେ ଉଦ୍ଧାର ବଡ଼ ଦେଉଳେ ବସିଛ ବଡ଼ ଠାକୁର ଜଗନ୍ନାଥ ନାମ କିଏ କେଡ଼େ ମଧୁର ହଉ ଦେଉଳେ ବସିଛ ବଡ଼ ଠାକୁର ଜଗନ୍ନାଥ ନାମ ଏଡ଼େ ମଧୁର ଇଏ ଯେଉଁ ଗୀତ ତା ସହିତ ମାଆଙ୍କର ଆଳତୀ ସମୟରେ ଏଇ ଯେଉଁ ନୃତ୍ୟ ଇଏ ଏତେ ସୁନ୍ଦର ଲାଗୁଛି, ଇଏ ପରିବେଶକୁ ଏତେ ସୁନ୍ଦର କରୁଛି। ଆପଣ ଦେଖୁଥିଲେ ବୟସ 70 ସେପଟେ ହେବ, କିନ୍ତୁ ଯେଉଁ ଅଙ୍ଗଭଙ୍ଗୀ ରହିଛି ଆଜି ବି ଚଳଚଞ୍ଚଳ ରହିଛି, ସଚଳ ରହିଛି, କାହିଁକିନା ମହାପ୍ରଭୁଙ୍କର ଯେଉଁ ଶକ୍ତି ରହିଛି ଏବଂ ଆଳତୀ ଯେତେବେଳେ ଦର୍ଶନ କରନ୍ତି ଆହୁରି ଶକ୍ତି ମିଳେ, ଆହୁରି ଭାବାବେଗର ପରିବେଶ ସୃଷ୍ଟି ହୁଏ। ଏଠି ଜଣେ ଆହୁରି ଜଣେ ଭକ୍ତ ମଧ୍ୟ ଯୋଡ଼ି ହେବେ। ଆଜ୍ଞା, ପତିତ ପାବନ ଆଳତୀ ଦର୍ଶନ କରୁଛନ୍ତି, ମନରେ ବହୁତ ଖୁସି ଅଛି, ଜଣାପଡ଼ୁଛି ଆପଣ ହସୁଛନ୍ତି ସେତିକି ବେଳୁ। ଆଜ୍ଞା, କଟକ ଜିଲ୍ଲା ନିଆଳି ଆମ ଘର ନିଆଳି। ମୁଁ ବର୍ଷାରେ ଆସିଥିଲି, ଠାକୁର କ'ଣ କରୁଣା ହେଲା, ମୁଁ ଠାକୁରଙ୍କ ପାଖକୁ ଆସିଲି, କାଲି ଆସିଲି, ଠାକୁରଙ୍କ ଦର୍ଶନ କରିପାରିଲି। ଆଜି ବର୍ତ୍ତମାନ ମୁଁ ଯାଉଛି, ମୋ ଠାକୁର ପ୍ରତି ଭକ୍ତି ଅଛି। ମୁଁ ଆଜ୍ଞା ଗାଡ଼ି ଚଲାଏ, କୌଣସି ଅସୁବିଧାରୁ ଗାଡ଼ି ଅସୁବିଧା ହେଲା, ଠାକୁର ପାଖକୁ ଆସି ମୁଣ୍ଡିଆ ମାରିଲି। ଠାକୁର ଉପଦେଶ ଦେଲେ ବଡ଼ କଣ୍ଡା ପଚାରେ, ତିନିଟା ମାଳ ଦେଇଦେବୁ, ଆଉ ଗୋଟେ ବୁଢ଼ାକୁ ଖାଇବାକୁ ଦେଇଦେବୁ, ତୋର ସିଦ୍ଧ ହେଇଯିବ। ମୁଁ ସେତିକିରେ ଆଠ ସାଙ୍ଗେ ଠାକୁର କ'ଣ କ'ଣ ଯାଇଛି ପ୍ରଭୁଙ୍କର ରେଳା ସେ ଦିନ ବନ୍ଧୁ ରହିଚାରି ଦୁଃଖ ନ ଗଲା ମୋହରି ଦିନ ବନ୍ଧୁ ରହିଚାରି ହେଲା କି ନିଷ୍ଠୁରତି ତ ଆଞ୍ଚରେ ବିଜେ କରି ଦିନ ବନ୍ଧୁ ରହିଚାରି।